ନମସ୍କାର, ଆରାଧନାସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବିରି ବରାର ରେସିପି ସେୟାର କରିବି, ବହୁତ ସାରା ସିକ୍ରେଟ ଆଉ ଜରୁରୀ ଟିପ୍ସ ସହିତ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ରେସିପିକୁ ଭଲରେ ଜାଣିପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ବିରିକୁ 5 ରୁ 6 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାପରେ ତାକୁ ଧୋଇକି ଏଠି ରଖିଛି। ଆପଣ ଦେଖିପାରୁଥିବେ ବିରି ପୁରା ଫୁଲିକି ଡବଲ ହୋଇଯାଇଛି। 2-3 ଘଣ୍ଟାରେ ବିରି ତ ପୁରା ଫୁଲିଯାଏ, କିନ୍ତୁ 5-6 ଘଣ୍ଟା ବତୁରେଇଲେ ତା'ର ଫାଇଦା ହେଉଛି ଯେ ବରା ବନେଇଲେ ବରା ବହୁତ ସଫ୍ଟ ବନେ। ଯଦି ଆପଣ ଅଳ୍ପ ସମୟ ବତୁରେଇକି ତାକୁ ବରା ବନେଇ ନିଅନ୍ତି, ତାହେଲେ ବରା ବହୁତ ଟାଣ ହୋଇଥାଏ। ଏବେ ଆମେ ଆକୁ ଗ୍ରାଇଣ୍ଡ କରିବା, ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବିରିକୁ ଆମେ ବ୍ଲେଣ୍ଡିଂ ଜାର୍କୁ ସିଫ୍ଟ କରିଦେବା, ତାପରେ ଆମେ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଚେଷ୍ଟା କରିବେ କମ୍ ପାଣି ୟୁଜ୍ କରିକି ବାଟିବା ପାଇଁ, ମୁଁ ଏଠି ଫ୍ରିଜ୍ ପାଣି ୟୁଜ୍ କରିଛି। ଫ୍ରିଜ୍ ପାଣି ଆଡ଼୍ କରିବାର କାରଣ ହେଉଛି ଯେହେତୁ ଆମେ ଆକୁ ଘରେ ଛୋଟ ଗ୍ରାଇଣ୍ଡର୍ରେ ବାଟୁଛେ, ତା ସହିତ ବିରି ମଧ୍ୟ ଭଲରେ ବାଟି ହୁଏନି। ଯଦି ଆମେ କମ୍ ପାଣି ୟୁଜ୍ କରିବା ତାହେଲେ ଏଇଟା ଟିକିଏ ଜାମ୍ ହୋଇଯାଏ, ଆଉ ଜଲ୍ଦି ଜାମ୍ ହୋଇଗଲେ ଗରମ ମଧ୍ୟ ଜଲ୍ଦି ହୋଇଯିବ। ତ ଗରମ ନ ହେବା ପାଇଁ ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି, ଯାହାଦ୍ୱାରା କି ଏଇଟା ଭଲ ଫର୍ମେଟ୍ ହେବ ଆଉ ବାଟି ହେବ। ଆଉ ବାଟିଲା ବେଳେ ଆପଣ ଏକା ସାଙ୍ଗରେ ଗ୍ରାଇଣ୍ଡର୍ ଚଲେଇକି ବାଟିବେନି, ଅଳ୍ପ ଟିକିଏ ସମୟ ଚଲେଇବେ, ବନ୍ଦ କରିଦେବେ, ତାପରେ ଆଉ ଟିକିଏ ସମୟ ଚଲେଇକି ବନ୍ଦ କରିକି ଏମିତି କରିକି ଗ୍ରାଇଣ୍ଡ କରିବେ। ମାନେ 10 ସେକେଣ୍ଡ ଗ୍ରାଇଣ୍ଡ କରନ୍ତୁ, 2 ସେକେଣ୍ଡ ରେଷ୍ଟ ଦିଅନ୍ତୁ, ପୁଣି 10 ସେକେଣ୍ଡ ଗ୍ରାଇଣ୍ଡ କରନ୍ତୁ। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା। ବିରିକୁ ଦେଖିକି ଲୁଣ ଆଡ଼୍ କରିଦେଲେ ପାଣି ମଧ୍ୟ କମ୍ ଲାଗିବ ଗ୍ରାଇଣ୍ଡ କରିବା ପାଇଁ, ତା ସହିତ ଯଦି ପାଣି କମ୍ ଆମେ ୟୁଜ୍ କରିବା ତେଲ ମଧ୍ୟ କମ୍ ଟାଣିବ। ଏବେ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି, ଆଉ ଆର କନ୍ସିଷ୍ଟେନ୍ସି ଏତିକି ଅଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଆକୁ ଗୋଟେ ବାଉଲକୁ ସିଫ୍ଟ କରିଦେବା, ତାପରେ ଆମେ ଗୋଟେ ୱିସ୍କି ହେଲ୍ପରେ ଆକୁ ଭଲରେ ମିକ୍ସ କରିବା ବା ଫେଣେଇବା। ଆପଣ ଚାହିଁଲେ ହାତରେ ମଧ୍ୟ ଭଲରେ ଫେଣେଇ ପାରିବେ। ଗୋଟେ ଡିରେକ୍ସନରେ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତିକା ମିକ୍ସ କରିବା, ଯାହାଦ୍ୱାରା କି ବିରି ଭଲରେ ଫୁଲିଯିବ। ପାଞ୍ଚ ସାତ ମିନିଟ୍ ମୁଁ ମିକ୍ସ କରିସାରିଲିଣି, ଆକୁ ଆମେ ପାଣିରେ ପକାଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା ଭାସୁଛି, ଏଇଟା ଭାସୁଛି, ମାନେ ବିରି ଆମର ଭଲରେ ଫେଣେଇ ହୋଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବାଟିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ବାକି ଯାହା ଇନଗ୍ରେଡିଏଣ୍ଟ ଆଡ଼୍ କରିବା ତା ପାଇଁ ଟିକିଏ ଲୁଣ ଆଡ଼୍ କରିଦେବା। 2 ପିଞ୍ଚ ଖାଇବା ସୋଢା, 1/4 ଟିସ୍ପୁନ୍ ହେଙ୍ଗୁ, 1 ଟିସ୍ପୁନ୍ ଜିରା, 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିଛି, ଆକୁ ଆଡ଼୍ କରିନେବା, 2 କଞ୍ଚାଲଙ୍କା, 8 ରୁ 10 ଭୃଷଙ୍ଗ ପତ୍ରକୁ ମୁଁ ଏଠି କାଟି ନେଇଛି। କାଟିକି ଭୃଷଙ୍ଗ ପତ୍ର ଆଡ଼୍ କଲେ ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଗୋଟେ ମିଡିୟମ ସାଇଜ୍ର ପିଆଜ, କିଛି ଧନିଆ ପତ୍ର ଆଡ଼୍ କରିଦେବା, ବରାର ଉପର ପଟଟାକୁ ଟିକେ ମସମସିଆ କରିବା ପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରୁଛି। ଯଦି ଆପଣଙ୍କୁ ଏକଦମ ସଫ୍ଟ ବରା ଦରକାର ତାହେଲେ ଆପଣ ସୁଜିକୁ ସ୍କିପ୍ କରିନିଅନ୍ତୁ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ମାର୍କେଟରେ ସେମାନେ ବିରି ବାଟିବା ପାଇଁ ବଡ଼ ବଡ଼ ଗ୍ରାଇଣ୍ଡର ୟୁଜ୍ କରନ୍ତି, ଯାହାଦ୍ୱାରା କି ତାଙ୍କର ବରା ବହୁତ ସଫ୍ଟ ହୋଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆମେ ଯଦି ଏସବୁ ଛୋଟ ଛୋଟ ଟିପ୍ସ ଫଲୋ କରିକି ବନେଇବା ତାହେଲେ ଘରେ ମଧ୍ୟ ଆମର ମାର୍କେଟ ଭଳିଆ ବରା ବନେଇକି ରେଡ଼ି ହୋଇଯିବ। ମୁଁ ୱିସ୍କିକୁ ରଖିଦେଉଛି, ହାତରେ ଆକୁ ମିକ୍ସ କରୁଛି, ହେଲେ ଭଲରେ ମିକ୍ସ ହୋଇଯିବ।
ଏଇଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ବରା ବନେଇବା। ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ହାତକୁ ଆମେ ଟିକେ ଓଦା କରିନେବା, ତାପରେ କିଛି ବ୍ୟାଟର ଆଣିକି ଆ ଚାରିପଟୁ ଟିକେ ସାଇଜ କରିଦେବା। ତାପରେ ବୁଢ଼ା ଆଙ୍ଗୁଳିର ହେଲ୍ପରେ ମଝିରେ ଗୋଟେ କଣା କରିନେବା। କଣା କରିଲେ ବରା ଭଲରେ ସିଝି ଯାଇଥାଏ, ତେଣୁ କଣା କରାଯାଏ। ତାପରେ ଆମେ ଆକୁ ଏମିତିକା ତେଲରେ ଡ୍ରପ କରିନେବା। ବରା ବନେଇବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହୋଇଗଲାଣି, ଏବେ ଆମେ ବରାକୁ ତେଲ ଭିତରେ ଛାଡ଼ିଦେବା। କଡ଼େଇରେ ଯେତିକି ବରା ଧରିବ ଆମେ ସେତିକି ବରା ଆଡ୍ କରିଦେବା। ବରା ପକେଇଲା ବେଳେ ଆପଣ ଫ୍ଲେମ୍କୁ ହାଇ ରଖନ୍ତୁ, ତାପରେ ଲୋ ଟୁ ମିଡ଼ିୟମ୍ କରିନିଅନ୍ତୁ, ଯାହାଦ୍ୱାରା କି ବରା ଭିତରୁ ମଧ୍ୟ ଭଲରେ ସିଝିବ, ନହେଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଗୋଟେ ପଟ ସାଇଡ୍ ହୋଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଏପଟ ସେପଟ କରିକି ଦୁଇ ପଟ ସାଇଡ୍ରୁ ଆମେ ଆକୁ ଫ୍ରାଏ କରିନେବା। ଫେଣ ଟିକେ କମି ଆସିଲେ ଆପଣ ଜାଣିବେ ବରା ହୋଇଗଲାଣି। ଆପଣ ଦେଖିପାରୁଥିବେ ଏଠି ଫେଣ ମଧ୍ୟ ପୁରା କମିଗଲାଣି। ଏବେ ଆମେ ବରାକୁ ତେଲରୁ ବାହାର କରିନେବା। ଆକୁ ଟିକେ ସମୟ ରଖିଦେବା, ହେଲେ ତେଲ ଖସିଯିବ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଏଠି ଆମର ମାର୍କେଟ ଭଳିଆ ବରା ବନିକି ରେଡି ହେଇଗଲା। ଏଇଟା ବହୁତ ଟେଷ୍ଟି ଅଛି, ଆପଣ ଏ ରେସିପିଟାକୁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ମୁଁ ଆ ସହିତ ସମ୍ବର ଆଉ ଚଟନି ନେଇଛି। ଏଇ ଦୁଇଟା ରେସିପି ମଧ୍ୟ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ ଚେକ୍ କରିପାରିବେ। କିମ୍ବା ଆପଣ ଆ ସହିତ ଆଳୁ ମଟର ତରକାରୀ ବା ଘୁଗୁନି ତରକାରୀ ଖାଆନ୍ତୁ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। ଥ୍ୟାଙ୍କ ୟୁ।